ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମେ ଆପଣ ଦହି ନେବେ, 10ଟା କାଜୁ ନେବେ, ତା ପଛରେ 2ଟା କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କା ନେଇ ସାରିଲା ପରେ ସେଥିରେ ରସୁଣ ପକାଇବେ, ଅଦା ଟିକେ ପକାଇବେ, ହଳଦୀ ଟିକେ ପକାଇବେ, ଲଙ୍କା ଗୁଣ୍ଡ ଟିକେ ପକାଇବେ। ତାକୁ ଭଲକି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲେ ତେଲ ଗରମ ହେବ, କଡ଼େଇରେ ଜିରା ପକାଇବେ। ତା ପଛରେ ଟମାଟୋ ଛୋଟ ଛୋଟ କରିକି କାଟି ଦେଇଥିବେ, ଟମାଟୋ ପକାଇଦେବେ। ଟମାଟୋ ପକାଇ ସାରିଲା ପରେ ତାକୁ ଭଲକି ମିକ୍ସ ହେବାକୁ ଦେବେ। ଟମାଟୋ ସିଝି ସାରିଲା ପରେ ଦହି ପେଷ୍ଟଟା ପକାଇବେ ଧୀରେ ଧୀରେ କରିକି। ସ୍ଲୋ ସ୍ଲୋ ମିଡ଼ିୟମରେ ରଖିଥିବେ ଆଞ୍ଚଟାକୁ। ତାପରେ କିଛି ମସଲା 5 ମିନିଟ୍ ପରେ ଦହିରୁ ତେଲ ଛାଡ଼ିଲା ପରେ, ଦହିରୁ ତେଲ ଛାଡ଼ି ସାରିଲା ପରେ ସୋଲା ମଟରକୁ ସିଝେଇଥିବେ, ତା ଉପରେ ଢାଳେ କଡ଼େଇରେ ଢାଳିବେ। ଢାଳି ସାରିଲା ପରେ ସୋଲା ମଟର ରେଡ଼ି। ତାପରେ କଞ୍ଚା ପିଆଜ ଛୋଟ ଛୋଟ କରିକି କାଟିଥିବେ, ନହେଲେ ଗୋଲ ଗୋଲ କରିକି କାଟିଥିବେ। ତା ଉପରେ ଧନିଆ ପତ୍ର କିଛି ପକାଇ, ଗରମ ମସଲା ପକାଇ, ତାକୁ 5 ମିନିଟ୍ ଘୋଡ଼େଇ ତାକୁ ରଖିଦେବେ। ତା ପଛରେ ଉତାରି ଦେବେ। ଭାତ ସାଙ୍ଗରେ ନହେଲେ ରୁଟି ସାଙ୍ଗରେ ଆପଣମାନେ ଖାଇବେ, ଟେଷ୍ଟ। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଦହି ଛୋଲେ, ଖାଇକିରି ମୋତେ କମେଣ୍ଟ